ପିଲାମାନେ ଏଠି କଣ ବର୍ତ୍ତମାନ ଏଟା କରିବା ବର୍ତ୍ତମାନ କରିବାକୁ ଯାଉଛ ଯେ ମାନେ ଟେଷ୍ଟର କଣ କେମିତି କରିବ ଦେଖନ୍ତୁ ଏଠି ଲାଇଟ୍ ଜଳୁଛି ବର୍ତ୍ତମାନ କିନ୍ତୁ ଯେତେବେଳେ ଆମେ ଚାରୋଟି କୋଡ଼ିଏ ଦାନ୍ତ ପଦାର୍ଥ ଜଏନ୍ କରୁଛନ୍ତି ସେତେବେଳେ ଲାଇଟ୍ଟା ଜଳୁଛି ଆମେ ଜାଣିଛନ୍ତି ଯେ ଲାଇଟ୍କୁ ଜଳାଇବା ପାଇଁ ଉଭୟ ପ୍ଲସ୍ ଆଉ ମାଇନସ୍ ଆବଶ୍ୟକତା ହୋଇଥାଏ ଏଠି କେବଳ ପ୍ଲସ୍ଟା ଲାଇଟ୍ ସହିତ ସଂଯୁକ୍ତ ହୋଇଛି ମାଇନସ୍ଟା ସଂଯୁକ୍ତ ହୋଇନାହିଁ ମାଇନସ୍ ଏଇଟା ଯେହେତୁ ଏକ ଧାତବ ପଦାର୍ଥ ଏଥିରେ ଏଇଟା ବିଦ୍ୟୁତ୍ ପରିବାହୀ ଏଥିରେ ବିଦ୍ୟୁତ୍ ପରିବହନ ହୋଇପାରୁଛି ଏଟାକୁ ଏଥିରେ ଲଗାଇଲେ ମାଇନସ୍ରୁ ମାନେ ବିଦ୍ୟୁତ୍ ଯାଉଛି ଲାଇଟ୍ଟି ଜଳୁଛି ଏଟାର ସୁଇଚ୍ ଆମେ ଲଗେଇଛୁ ସୁଇଚ୍କୁ ଆମେ ମୁଦ୍ରିତ କରିଦେଲେ ଏହା ଜଳୁନାହିଁ ମୁକ୍ତ କରିଦେଲେ ଏହା ଜଳିବା ଆରମ୍ଭ କରୁଛି ଏଥିରେ ଏ ଜାଣିପାରୁଛନ୍ତି କି ଏ ମାନେ ଧାତବ ଅଂଶରେ ହେଉଛି ମାନେ ବିଦ୍ୟୁତ୍ ସୁପରିବାହୀ ଆମେ ଯଦି ଏହାକୁ ଏଇ କଭର ଉପରେ ଲଗେଇବା ତେବେ ଦେଖନ୍ତୁ ଲାଇଟ୍ଟି ଜଳୁନାହିଁ। ଆଚ୍ଛା ଏଇ ଯୋଉ କଭରଟା ଏଇ ଯୋଉ ଦିଟାଙ୍କ ଲଗେଇଲେ ଦିଟାଙ୍କ ତାର କନେକ୍ସନ ଜଳିବ ନାଇଁ ଜଳିବ କାହିଁ ଜଳିବନି ତୁମର ଜଳୁଛି ଆଚ୍ଛା ତୁମର ଏଇ ଯୋଉ ଦିଟା ତାର ଅଛି ଏଠି ଜଳିବ ତୁମର ବି ଜଳୁଛି ସମସ୍ତଙ୍କର ଜଳୁଛି କାହିଁ ଜଳୁନି ତ ଆଚ୍ଛା ତମେ ସବୁ କଣ ଟେଷ୍ଟର ସବୁ କରିକି ଆଣିଛ ନାଇଁ କି ତାହେଲେ ସମସ୍ତଙ୍କ ଟେଷ୍ଟର ସମସ୍ତେ ଜାଣିପାରିଲେ କି କଣ କେମିତି ଟେଷ୍ଟର ତିଆରି କରନ୍ତି ନାଇଁ କି ଆଚ୍ଛା ତାହେଲେ ଏଥିରେ ଲଗେଇଲେ କଣ ପାଇଁ ଜଳିବନି କହିଲ ତାହେଲେ ବିଦ୍ୟୁତ୍ ସୁପରିବାହୀ ନା କୁପରିବାହୀ ସେଥିପାଇଁ ଜଳିବ